କବିତା ରକ୍ଷା କର ହେ ବିଶ୍ୱନାଥ। ସବୁଥରକ ପରି ଏଥର ବି କିଛି ନୂଆ କରି ଲେଖିଛି। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନାବିକ ଭାଇଟି ପରିସ୍ଥିତିର ଦାସ ହୋଇ ରକ୍ଷା କର ହେ ବିଶ୍ୱନାଥ, ରକ୍ଷା କର ହେ ବିଶ୍ୱନାଥ। ମଝି ଦରିଆରେ ଲାଗିଛି ମୋ ନାଁ, ବୋହିଲାଣି ଏବେ ସୁଲୁସୁଲିଆ ବା। ମୋ ନାଁରେ ଆଣ୍ଠୁଏ ପାଣି, କ'ଣ କରିବି ମୁଁ ପାରୁନାହିଁ ଜାଣି। ହେ ଶିବ ଶମ୍ଭୁ ତୁମେ ଏକା ମୋ ସାହା। ଚାରିଦିଗ ମେଘ ଢାଙ୍କି ହୋଇଅଛି ଅନ୍ଧକାରମୟ, ଚାରିଦିଗୁ ନିଃଶବ୍ଦତା ଶୁଭୁଛି, ଲାଗୁଛି ମୋତେ ଭୟ। ଦରିଆରେ ପଡ଼ିଲାଣି ବଢ଼ି, ସ୍ରୋତ ଆଡ଼େ ନାଁକୁ ମୋ ନେଲାଣି ତଡ଼ି। ବିଜୁଳି ଆକାଶେ ଘନ ଘନ, ଭୋକ ଶୋଷରେ ଅତନ ପତନ। ଆହେ ବିଶ୍ୱନାଥ ପାହୁନାହିଁ ମୋ ଗାତ। ନାବିକ ଭାଇ ଆକାଶକୁ ଚାହିଁ ମନେ ମନେ ଡାକୁଥାଏ, ରକ୍ଷା କର ହେ ବିଶ୍ୱନାଥ, ରକ୍ଷା କର ହେ ବିଶ୍ୱନାଥ।